ହରିବାବୁ, ଆଜି ଆପଣଙ୍କ ସହିତ ମୋର ଗୋଟେ ଲାଇଭ୍ ଡିସ୍କସନ୍ ଥିଲା, ଯେଉଁଥିରେ ଆପଣ ମୋତେ ଦୁଇ ତିନିଟା ବହୁତ ଗମ୍ଭୀର ଆଲିଗେସନ୍ ଲଗେଇଲେ। ଆପଣ ଯଦି ଭାବିଛନ୍ତି ଯେ ମୁଁ ତାର ଉତ୍ତର ଦେବିନି, ତାହେଲେ ଆପଣ, ମୁଁ ଜାଣିନି ଆପଣ ଭାବିଛନ୍ତି ନା ନାହିଁ, ମୁଁ କିନ୍ତୁ ତାର ଉତ୍ତର ତ ଦେବି। ପ୍ରଥମ କଥା, ମୋତେ ଆପଣ କହିଲେ ଯେ ମୋର ଓଡ଼ିଆ ସିନେମା ପ୍ରତି ଅବଦାନ କ'ଣ? ମୁଁ ତାର ଉତ୍ତରରେ କହୁଛି, ମୋର ଆକ୍ଚୁଆଲି ଅବଦାନ କିଛି ନାହିଁ, କାରଣ ବର୍ତ୍ତମାନ ବି ଓଡ଼ିଆ ସିନେମା ଆରମ୍ଭ ହେଇନାହିଁ। କିନ୍ତୁ ଓଡ଼ିଆ ସିନେମାକୁ ତଳକୁ ନେବାର ଅବଦାନ ତମର ବହୁତ ଅଛି। ଏଇ ଫରକଟା କ'ଣ ତମେ ବୁଝିପାରିବନି। ଏଇଟା ଯେଉଁ ନୂଆ ଜେନେରେସନ୍ ପିଲା ନା, ସେମାନେ ବୁଝିପାରିବେ ଆଉ ତଳେ କମେଣ୍ଟରେ ତମକୁ ସେମାନେ ବୁଝେଇଦେବେ, ଏଇ ଯେଉଁ କଥାଟା କହିଲି ତାର ଅର୍ଥଟା କ'ଣ। ସେକେଣ୍ଡ ହେଲା, ମୋତେ ତମେ କହିଲ ଯେ ମୁଁ ଯେଉଁ ଯାଇଥିଲି ଆମିର ଖାନଙ୍କ ପାଖକୁ, ସେଟା ମୁଁ ମୋର ପର୍ସନାଲ କାମ ପାଇଁ ଯାଇଥିଲି, ମୁଁ ମୋର ନିଜର ପ୍ରମୋଟ କରିବା ପାଇଁ ଯାଇଥିଲି। ଅଫକୋର୍ସ ଯାଇଥିଲି ମୁଁ ମୋ ନିଜକୁ ପ୍ରମୋଟ କରିବା ପାଇଁ। କିନ୍ତୁ ତମେ ଯଦି ଭଲ ଭାବରେ ସେ ଭିଡ଼ିଓ ଦେଖିଥିବ ନା, ତାହେଲେ ସେଥିରେ ମୁଁ କହିଛି ଯେ ଯିଏ ବି ଓଡ଼ିଆ ସିନେମା ଭଲ କରିବ, ମୁଁ ତାକୁ ନେଇକି ସାର୍ଙ୍କ ପାଖରେ ପହଞ୍ଚିବି ବୋଲି। ତମେ ଦେଖିନଥିବ, କାହିଁକି ଏତେ ସମୟ ତମ ପାଖରେ ନାହିଁ। ଆଉ ତୃତୀୟ କଥା, ଯୋଉଟା ମୋତେ ସବୁଠୁ ଅଧିକ ଖରାପ ଲାଗିଲା, ସେଇଟା ହେଉଛି ମୁଁ ଯେଉଁ ଗାଁ ଗାଁରେ ସିନେମା ଦେଖାଉଛି, ତାକୁ ତମେ କହିଲ ଯେ ଏଇଟା ସାମାଜିକ ସ୍ୱୀକୃତି ମିଳିନି, ସେଇଥିପାଇଁ ଆମେ ତମକୁ କାଉଣ୍ଟ କରୁନୁ। ବହୁତ ଦୁଃଖର କଥା ହରି। ସାମାଜିକ ସ୍ୱୀକୃତି କଥା ତମେ କ'ଣ କହୁଛ? ତମେ ଜାଣିଛ 50,000 ଲୋକ ଦେଖିଛନ୍ତି ସିନେମା? ତମେ କହିପାର ଯେ ମୁଁ ମୋର ସିନେମା ଦେଖାଉଥିଲି, କିନ୍ତୁ ମୁଁ ମୋ ସିନେମା ସହିତ ତମ ପାଇଁ ରାସ୍ତା ବି ତିଆରି କରୁଛି। ମୋତେ ବହୁତ ଜଣ କହିଛନ୍ତି ଯେ ଆମେ ବି ଏମିତି ଦେଖାଇବାକୁ ଚାହୁଁଛୁ। ଆଉ ମୁଁ ଯଦି ଯେଉଁ କାମଟା କରୁଛି, ମୁଁ ଯେଉଁ କାମଟା କରୁଛି, ଏଇଟା ଯଦି ସତରେ ସରକାର କରିବେ ନା, ତାହେଲେ ଓଡ଼ିଶାର ସିନେମା ବହୁତ ଆଗକୁ ପଳେଇବ। ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି ଯେଉଁମାନେ ଫିଲ୍ମ କରିପାରୁନାହାନ୍ତି। ତମେ କେଉଁ ପ୍ରଡ୍ୟୁସରକୁ ଆଣିଲ, ଫିଲ୍ମ କଲ, ଫ୍ଲପ୍ ହଉ ହିଟ୍ ହଉ, ତମର କ'ଣ ଅଛି? ତମେ ତ ଗୋଟେ 25-30 ବର୍ଷର ଏକ୍ସପିରିଏନ୍ସ ଆକ୍ଟର ନା। କିନ୍ତୁ ଗୋଟେ ନୂଆ ଡାଇରେକ୍ଟର ଯେତେବେଳେ ଗୋଟେ ଫିଲ୍ମ କରେ ନା, ତାକୁ ଏତେ ସହଜରେ ଫିଲ୍ମ ମିଳେନି। ଯଦି ସିନେମା ହଲ୍ ଥାନ୍ତା ନା 300-400ଟା, ଆଟଲିଷ୍ଟ ତାକୁ ସିନେମା କରିବା ପାଇଁ କିଛି ପଇସା ମିଳନ୍ତା। କାହିଁକି ସମସ୍ତେ ଜାଣିଛନ୍ତି ଯେ 100 ଟଙ୍କାରେ ସିନେମା ଦେଖିବା ପାଇଁ ଅଡ଼ିଏନ୍ସ ଅଛନ୍ତି, ଆଜି ବି ଅଛନ୍ତି। ଆଉ ଯଦି ନଥାନ୍ତେ, ତାହେଲେ ମଲୟାଲମରେ, ତେଲୁଗୁରେ, ତାମିଲରେ ସିନେମା ଚାଲନ୍ତାନି। ସେପଟେ 1000, 1500, 3000 ଏଇଭଳିଆ ରେଞ୍ଜରେ ସିନେମା ହଲ୍ ଅଛି। ଆମର 50-60ଟା ଅଛି। ସେଇଥିପାଇଁ ତ ମୁଁ ଗାଁ ଗାଁରେ ଦେଖାଉଛି। ଆଉ ଏଇଟା ମୁଁ ଇନଡାଇରେକ୍ଟ ୱେରେ ସରକାରଙ୍କୁ ରାସ୍ତା ଦେଖାଉଛି ଯେ ପ୍ରତ୍ୟେକ ବ୍ଲକରେ ତମେ ସିନେମା ହଲ୍ ବନାଅ। ମୋତେ କହୁଛ ଆକୁ ସାମାଜିକ ସ୍ୱୀକୃତି ମିଳିନି। ଏନିୱେ, ତମର ପ୍ରୋବ୍ଲେମ କ'ଣ ଅଛି ଜାଣିଛ ହରି ଭାଇ? ମେଜର ପ୍ରୋବ୍ଲେମ ହେଉଛି ତମର ଯେଉଁ ପ୍ରାଥମିକତାଟା ନାହିଁ କି, ତମେ ବର୍ତ୍ତମାନ ଦୁନିଆର ସବୁ କିଛି ଭୁଲିକି କେବଳ ଗୋଟିଏ କଥା ପାଇଁ ବ୍ୟସ୍ତ ଅଛ, ସେଇଟା ହେଉଛି ଓଏଫ୍ଡିସିର ଚେୟାରମ୍ୟାନ୍ ସିଟ୍, ଯୋଉଥିପାଇଁ ତମକୁ ଆଉ କିଛି ଦେଖାଯାଉନି। ତମେ ଜାଣିପାରୁନ ଯେ ଗାଁ ଗାଁର ସିନେମାରେ ମନୋଜ ମିଶ୍ର ସହିତ କେତେ ଲୋକ ଯୋଡ଼ି ହେଇଛନ୍ତି। ତମେ ଜାଣିପାରୁନ ଯେ ବରବଧୂଠୁ ଆରମ୍ଭ କରିକି ଶିକାର ଯାଏଁ ମୁଁ କେତେ ଓଡ଼ିଆ ସିନେମାକୁ ପ୍ରମୋଟ କରିଛି। ତମେ ଜାଣିପାରୁନ ଯେ ମୁଁ ଆମିର ଖାନକୁ କ'ଣ କହିଥିଲି। କୋଉଦିନ ଗୋଟେ ଦେଖା ହୁଅ ପର୍ସନାଲି, ଲାଷ୍ଟ 2 ବର୍ଷର ହିସାବ ମୁଁ ତମକୁ ଦେବି। ତମେ ଯୋଉ କହୁନ ମୁଁ କିଛି କରିନି, ଦେଖା ହେବ AWM ସିନେମାରେ, ଯୋଉଟା ମୁଁ 3 ବର୍ଷ ହେଲା ତିଆରି କରୁଛି। Because ଆମ ପାଖରେ ସେମିତି ଫାଇନାନ୍ସର ଆସନ୍ତିନି। କିଏ 5 ଲକ୍ଷ କେବେ ଦେଲା, କିଏ 10 ଲକ୍ଷ କେବେ ଦେଲା, ଏଇ ହିସାବରେ ଧୀରେ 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 ହେଇ ହେଇ ବର୍ତ୍ତମାନ ମୁଁ ଗୋଟେ ଫିଲ୍ମଟେ କମ୍ପ୍ଲିଟ୍ କରିଛି। ଦଶହରାରେ ଦେଖିବ।